DTV ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु। इजराइल उपरे हेला बडा आक्रमण। इजराइल उपरे बडा धरणर आक्रमण 165 रु अधिक मिसाइल माडकला लेबानन, फेल मारिला इजराइल रो आयरन डोम। नमस्कार देश विदेशर अपडेट न्यूज सहित DTV ओडिया को आपण समस्तंकु स्वागत। दर्शक बंधु, इजराइल उपरे लेबानन रो बड़ धरण रो आक्रमण। लेबानीय आतंकवादी माने इजराइल नॉर्थ सिटी उपरे 165 रु अधिक मिसाइल माड़ करिछि। एहि आक्रमण इते भयंकर थिला जे इजराइल रो वायु प्रतिरक्षा सिस्टम सचिन बेट एवं आयरन डोम मध्य अनेक मिसाइल को अटकाइबारे विफल होइछि। हेजबुला हापिया सहर रे 90 रु अधिक मिसाइल माड़ करिथिला। एहा सहित गालिली रे प्राय 50 टी रॉकेट माड़ करिथिला। एहि आक्रमण रे शिशुंक समेत अति कम रे 7 जण आहत होइथिबा IDF एक विवृति रे कहिछि। एहि आक्रमण परे रास्ता रे अनेक गाड़ी रे निया लागि जाइथिला एवं आवासिक अंचल रे थिबा अनेक अट्टालिका भांगी जाइथिला। ଏହି ଆକ୍ରମଣର ଭିଡିଓ ମଧ୍ୟ ଏବେ ସାମ୍ନାକୁ ଆସିଛି। ଟାଇମ୍ସ ଅଫ୍ ଇସ୍ରାଏଲ୍ ରିପୋର୍ଟ ଅନୁଯାୟୀ ଇସ୍ରାଏଲ୍ ସହର ଉପରେ ହେଜବୁଲାର ଆକ୍ରମଣ ଏପରି ଏକ ସମୟରେ ଆସିଛି ଯେତେବେଳେ ଇସ୍ରାଏଲ୍ର ବୈଦେଶିକ ମନ୍ତ୍ରୀ ଗିଦିଅନ୍ ସାର୍ ଏକ ବିବୃତ୍ତିରେ କହିଛନ୍ତି ଯେ ଲେବାନନ୍ ସହିତ ଅସ୍ତ୍ରବିରତି ଉଲ୍ଲଂଘନ ଦିଗରେ କିଛି ଅଗ୍ରଗତି ହୋଇଛି। ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀ ଅନୁଯାୟୀ ଏହି ଆକ୍ରମଣରେ ଗାଲିଲିରେ ପ୍ରାୟ 50 ରକେଟ୍ ମାଡ଼ କରାଯାଇଥିଲା। ସେଥିମଧ୍ୟରୁ କିଛି ବାୟୁ ପ୍ରତିରକ୍ଷା ଦ୍ୱାରା ଅଟକା ଯାଇଥିବା ବେଳେ ଆଉ କିଛି କର୍ମିଲ ଅଞ୍ଚଳ ତଥା ନିକଟବର୍ତ୍ତୀ ସହର ଗୁଡ଼ିକରେ ପଡ଼ିଥିଲା। ଏହା ସହିତ ଇସ୍ରାଏଲ୍ର ଉତ୍ତର ସହର ହାଇପାରେ 90 ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା। ଇସ୍ରାଏଲ୍ ସହର ଗୁଡ଼ିକରେ ଲେବାନନ୍ ଅତି କମ୍ରେ 165 ମିସାଇଲ୍ ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ଏହି କ୍ଷେପଣାସ୍ତ୍ର ଗୁଡ଼ିକ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ପଡ଼ିଥିଲା। ଏହା ସହରବାସୀଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଥିଲା। ଏହି ଅଞ୍ଚଳର ଅନେକ କୋଠା ଭୁଶୁଡ଼ି ପଡ଼ି ଗାଡ଼ିମାନ କ୍ଷତିଗ୍ରସ୍ତ ହୋଇଥିଲା। ଦର୍ଶକ ବନ୍ଧୁ, କହି ରଖୁଛୁ, ଇସ୍ରାଏଲ୍ ଉପରେ ରକେଟ୍ ମାଡ଼ କରିଲା ହେଜବୁଲା, ଏକାଧିକ ଆହତ, ଅନେକ ଗାଡ଼ି ନଷ୍ଟ। ପୁଣି ଇସ୍ରାଏଲ୍ ଉପରେ ରକେଟ୍ ମାଡ଼ କରିଛି ହେଜବୁଲା। ସୋମବାର ଦିନ ନର୍ଦର୍ଣ୍ଣ ସିଟି ହାଇପା ଆଡ଼କୁ 90 ଅଧିକ ରେକର୍ଡ ରକେଟ୍ ସହିତ ଇସ୍ରାଏଲ୍ ଉପରେ ଏକ ନୂତନ ଷ୍ଟ୍ରାଇକ୍ କରିଛି ହେଜବୁଲା। ରିପୋର୍ଟ ଅନୁଯାୟୀ ଏଥିରେ ପ୍ରାୟ 4 ସାଧାରଣ ନାଗରିକ ଆହତ ହୋଇଛନ୍ତି। ପ୍ରାଥମିକ ସୂଚନା ଅନୁଯାୟୀ ଇସ୍ରାଏଲ୍ର ଡିଫେନ୍ସ ସିଷ୍ଟମ୍ ଆଇରନ୍ ଡୋମ୍ ଅନେକ ରକେଟ୍କୁ ଅଟକାଇବାରେ ସଫଳ ହୋଇଥିଲା, କିନ୍ତୁ ଅନେକ ରକେଟ୍ ହାଇପା ଉପକୂଳବର୍ତ୍ତୀ ଜନବସତି ଅଞ୍ଚଳରେ ପହଞ୍ଚିବାରେ ସକ୍ଷମ ହୋଇଥିଲେ। ଇସ୍ରାଏଲ୍ର ସେନା କହିଛନ୍ତି ଏହି ରକେଟ୍ଗୁଡ଼ିକ ରାଲିରେ ଅଞ୍ଚଳରେ ମାଡ଼ କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ ଅନେକ ସେନାର ଡିଫେନ୍ସ ସିଷ୍ଟମ୍ ଆକାଶରେ ଧ୍ୱଂସ କରିଦେଇଥିଲା, କିନ୍ତୁ କିଛି ରକେଟ୍ କାର୍ମିଏଲ୍ ଏବଂ ସ୍ଥାନୀୟ ଅଞ୍ଚଳରେ ପଡ଼ିଥିଲା। ରକେଟ୍ ପଡ଼ିବା ଏବଂ ଏହା ପରର ସମୟର ଭିଡ଼ିଓ ଏବେ ସୋସିଆଲ୍ ମିଡ଼ିଆରେ ଭାଇରାଲ୍ ହୋଇଛି। ଏହାର କିଛିକ୍ଷଣ ପରେ ଇସ୍ରାଏଲ୍ ସେନା ଦାବି କରିଛି ଯେ ଏକ ଡ୍ରୋନ୍ ଆକ୍ରମଣରେ ରକେଟ୍ ମାଡ଼ ପାଇଁ ବ୍ୟବହାର ହୋଇଥିବା ଲଞ୍ଚର୍କୁ ଧ୍ୱଂସ କରିଦିଆଯାଇଛି। ତେବେ ରକେଟ୍ ମାଡ଼ ବହୁତ ବଡ଼ ଅଟେ, କାରଣ ସେପ୍ଟେମ୍ବର ମାସରେ ପେଜର ଆକ୍ରମଣ ପଛରେ ହାତ ଥିବା ଇସ୍ରାଏଲ୍ର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସ୍ୱୀକାର କରିବାର ଗୋଟିଏ ଦିନ ପରେ ଘଟିଛି। ଏହି ପେଜର ଆକ୍ରମଣରେ ଲେବାନନ୍ରେ ପ୍ରାୟ 39 ଲୋକ ମୃତ୍ୟୁବରଣ କରିଥିବା ବେଳେ 3000 ଅଧିକ ଲୋକ ଆହତ ହୋଇଛନ୍ତି। ତେବେ ହିଜିବୁଲାର ଆକ୍ରମଣ ପରେ ରାଗି ଉଠିଛି ଇସ୍ରାଏଲ୍। ହିଜିବୁଲା ଇସ୍ରାଏଲ୍ ଉପରେ କରିଛି ଏକ ବଡ଼ ଆକ୍ରମଣ। 165 ଅଧିକ ରକେଟ୍ ନିକ୍ଷେପ କରିଥିଲା ହିଜିବୁଲା, ଯେଉଁଥିରେ ଜଣେ ଶିଶୁଙ୍କ ସମେତ 7 ଆହତ ହୋଇଥିଲେ। ଗୋଟିଏ ପଟେ ଇସ୍ରାଏଲ୍ର ଆଟାକ୍ ତ ଆରପଟେ ହିଜିବୁଲାର କାଉଣ୍ଟର ଆଟାକ୍। ହିଜବୁଲା ଇସ୍ରାଏଲ୍ ଉପରେ ବଡ଼ ଆକ୍ରମଣ କରିଛି। 165 ଅଧିକ ରକେଟ୍ ନିକ୍ଷେପ କରିଥିଲା ହିଜବୁଲା, ଯେଉଁଥିରେ ଜଣେ ଶିଶୁଙ୍କ ସମେତ 7 ଆହତ ହୋଇଥିଲେ। ଗୋଟେ ପଟେ ଇସ୍ରାଏଲ୍ର ଆଟାକ୍ ତ ଆଉ ଗୋଟେ ପଟେ ହିଜବୁଲାର କାଉଣ୍ଟର ଆଟାକ୍। ଇସ୍ରାଏଲ୍ ଡିଫେନ୍ସ ଫୋର୍ସ ରିପୋର୍ଟ କରିଛି ଯେ ଗାଲିଲି ଉପରେ ପାଖାପାଖି 50 ରକେଟ୍ ନିକ୍ଷେପ କରାଯାଇଥିଲା, ଯେଉଁଥିରୁ କେତେକ ରକେଟ୍କୁ ଏୟାର୍ ଡିଫେନ୍ସ ସିଷ୍ଟମ୍ ଦ୍ୱାରା ଅଟକାଇ ଦିଆଯାଇଥିଲା। ତେବେ କାର୍ମିଲ ଅଞ୍ଚଳ ଏବଂ ଆଖପାଖ ସହରକୁ ଟାର୍ଗେଟ୍ କରିବାରେ ଅନେକ ରକେଟ୍ ସଫଳ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଅଞ୍ଚଳରେ ଘଟିଛି। ହିଜବୁଲା କହିଛି ସେମାନେ କାର୍ମିଲ ବସ୍ତିରେ ପାରାଟ୍ରୁପ୍ସ ବ୍ରିଗେଡ୍ ଏକ ପ୍ରଶିକ୍ଷଣ କେନ୍ଦ୍ରକୁ ଟାର୍ଗେଟ୍ କରିଛନ୍ତି। ଇସ୍ରାଏଲ୍ର ବ୍ରହ୍ମାସ କୁହାଯାଉଥିବା ଆଇରନ୍ ଡୋମ୍ ମଧ୍ୟ ଫେଲ୍ ମାରିଛି ହିଜବୁଲାର ଏହି ରକେଟ୍ ମାଡ଼ରେ। ମାତ୍ର କିଛି ସମୟ ପାଇଁ ରକେଟ୍କୁ ଅଟକାଇଥିଲା ଆଇରନ୍ ଡୋମ୍, ହେଲେ ଇସ୍ରାଏଲ୍ ଦାବି କରିଛି ଅଧିକାଂଶ ରକେଟ୍କୁ ଅଟକାଇ ଦିଆଯାଇଛି। ହିଜବୁଲା ଲଗାତାର 2 ଆକ୍ରମଣରେ ପାଖାପାଖି 90 ରକେଟ୍ ନିକ୍ଷେପ କରିଥିଲା।
ପ୍ରଥମ ଆକ୍ରମଣ ସମୟରେ ଆଇଡିଏଫ୍ କହିଛି ଯେ ଅଧିକାଂଶକୁ ଅଟକାଯାଇଥିଲା, କିନ୍ତୁ ଅନେକ ଆବାସିକ ଅଞ୍ଚଳକୁ ଟାର୍ଗେଟ୍ କରାଯାଇଥିଲା। ତେବେ ଶ୍ମଶାନ ତଳେ ଅସ୍ତ୍ରଶସ୍ତ୍ର ଲୁଚାଇକି ରଖିଥିଲେ ହେଜବୁଲା ଆତଙ୍କୀ, ସନ୍ଧାନ ପାଇଲା ଇସ୍ରାଏଲ ସେନା। ଲେବାନନରେ ଇସ୍ରାଏଲ ସେନା ଏବଂ ଇରାନ ସମର୍ଥିତ ଆତଙ୍କବାଦୀ ସଂଗଠନ ହେଜବୁଲା ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ସମୟରେ ଇସ୍ରାଏଲ ସେନା ଏହାର ଅଫିସିଆଲ ସାଇଟ୍ ଏକ୍ସରେ ଏକ ଭିଡ଼ିଓ ସେୟାର କରିଛି। ଏହି ଭିଡ଼ିଓରେ ଇସ୍ରାଏଲ ସେନା ଲେବାନନରେ ହେଜବୁଲା ବ୍ୟବହାର କରୁଥିବା ଅନେକ ଭୂତଳ ଟନେଲକୁ ନଷ୍ଟ କରିଦେଇଛି। ସେଥିମଧ୍ୟରୁ ଗୋଟିଏ ଟନେଲ ଏକ ଶ୍ମଶାନ ତଳେ ନିର୍ମିତ ହୋଇଥିବାର ଅଭିଯୋଗ ହୋଇଛି। ଇସ୍ରାଏଲ ସେନା ଭିଡ଼ିଓ ଅନୁଯାୟୀ ଶ୍ମଶାନ ତଳେ ଥିବା ଏହି ଗୁପ୍ତ ଟନେଲ 1 କିଲୋମିଟରରୁ ଅଧିକ ପର୍ଯ୍ୟନ୍ତ ବ୍ୟାପିଥିଲା। ଏହାରି ଭିତରେ ଗ୍ରେନେଡ୍ ଲଞ୍ଚର, ରକେଟ୍ ସିଷ୍ଟମ ଏବଂ ଅନେକ ପ୍ରକାରର ବନ୍ଧୁକ ସମେତ ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର ଭରି ରହିଥିଲା। ଖବର ଅନୁଯାୟୀ ଏହି ସୁଡ଼ଙ୍ଗକୁ ବନ୍ଦ କରିବା ପାଇଁ ଇସ୍ରାଏଲ ସେନା 4,500 ଘନ ମିଟର କଂକ୍ରିଟ୍ ଢାଳିଛି। 2023 ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଆକ୍ରମଣ ପରେ ଇସ୍ରାଏଲ ଏବଂ ହେଜବୁଲା ମଧ୍ୟରେ ବିବାଦ ତୀବ୍ର ରୂପ ନେଇଥିଲା। ଏହି ଆକ୍ରମଣ ଇସ୍ରାଏଲ ଏବଂ ଲେବାନନ ସୀମା ଅଞ୍ଚଳରେ ଏକ ବଡ଼ ଧରଣର ଯୁଦ୍ଧ ଆରମ୍ଭ କରିଥିଲା। ଆଇଡିଏଫ୍ ଅନୁଯାୟୀ ଚଳିତ ବର୍ଷ ସେପ୍ଟେମ୍ବରରେ ଲେବାନନରେ ସୀମା ଆକ୍ରମଣ ସମୟରେ ଇସ୍ରାଏଲ ସେନା ଅନେକ ଗୁପ୍ତ ଟନେଲ ଆବିଷ୍କାର କରିଥିଲା, ଯାହାର ଗୋଟିଏ ଲମ୍ବ 25 ମିଟର ଥିଲା। ତେବେ ଗତ ମାସରେ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ମଧ୍ୟ ଲେବାନନରେ ହେଜବୁଲା ବ୍ୟବହାର କରିଥିବା ଗୁପ୍ତ ଟନେଲକୁ ଆବିଷ୍କାର କରିଥିଲା, ଯାହା ଲେବାନୀୟ ନାଗରିକଙ୍କ ଘର ତଳେ ନିର୍ମିତ ହୋଇଥିଲା। କୁହାଯାଇଥିଲା ଯେ ଏହି ଟନେଲଗୁଡ଼ିକ ଗାଜାରେ ହମାସ ଦ୍ୱାରା ନିର୍ମିତ ଟନେଲ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଜଣେ ଇସ୍ରାଏଲ ସେନା ଦ୍ୱାରା ଦିଆଯାଇଥିବା ଭିଡ଼ିଓରେ AK-47 ରାଇଫଲ, ଶୋଇବା ଘର, ବାଥରୁମ୍, ଜେନେରେଟର ପାଇଁ ଷ୍ଟୋରେଜ ରୁମ୍, ୱାଟର ଟ୍ୟାଙ୍କ ଏବଂ ଦୁଇଚକିଆ ଯାନ ଦେଖାଯାଇଛି। ସେଠାରେ 100 ମିଟର ଲମ୍ବା ଟନେଲ ମଧ୍ୟ ଥିଲା। ଏହାର କବାଟ ଲୁହାର ଥିଲା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.sreejagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।